ମନରୁ ଯାଇନି କରୋନା ଭୟ। ସେପଟେ ବିଭିନ୍ନ ରାଜ୍ୟରେ ଦେଖା ଦେଲାଣି ବିଦେଶୀ ଷ୍ଟ୍ରେନ। କରୋନା ଯୋଦ୍ଧା ବିଶେଷ କରି ସ୍ୱାସ୍ଥ୍ୟକର୍ମୀ ସଫେଇ କର୍ମଚାରୀମାନଙ୍କୁ ଏହି ଟିକା ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ ଭ୍ୟାକ୍ସିନ୍ ପହଞ୍ଚି ପାରିନଥିବା ବେଳେ ଓଡ଼ିଶାବାସୀଙ୍କୁ ଭୟଭୀତ କରାଉଛି ଏହି ପରିସ୍ଥିତି। କରୋନା ଟିକା ସାଧାରଣ ଲୋକଙ୍କ ପାଖେ କେବେ ପହଞ୍ଚିବ ତାକୁ ନେଇ ସାଧାରଣରେ ଚିନ୍ତା ଘେରିଛି। ତେବେ କରୋନା ଷ୍ଟ୍ରେନ୍ର ଦ୍ୱିତୀୟ ରୂପ କ'ଣ ପ୍ରଭାବ ପକାଇବ, ଶୁଣନ୍ତୁ ଡକ୍ଟର ପ୍ରେମ ସାଗର ପଣ୍ଡାଙ୍କ ଠାରୁ। ଆମେ ଗୋଟେ ଥର ଭ୍ୟାକ୍ସିନ୍ ଦେଲା ପରେ ଆମେ ଏମିତି ମାନେ ଏମିତି ନୁହଁ କି ଆମକୁ କରୋନା ହେବ ନାହିଁ, କାହିଁକି କରୋନା ଭାଇରସ୍ର ଯେଉଁ ଆମେ ଯେଉଁ ଭ୍ୟାକ୍ସିନ୍ ଦେଉଛେ କେବଳ ସେଇଟା 70-80% ଏଫେକ୍ଟିଭ, ଦୁଇଟା ଡୋଜ୍ ପରେ 70-80% ଏଫେକ୍ଟିଭ। ମାନେ ଆମେ ଯଦି 100 ଜଣଙ୍କୁ ଭ୍ୟାକ୍ସିନ୍ ଦେବା ତାହେଲେ 70-80 ଜଣ ଲୋକ ହିଁ ପ୍ରୋଟେକ୍ଟ ହୋଇପାରିବେ, ମାନେ ଆହୁରି 15-20 ଲୋକଙ୍କୁ ମାନେ 20-25 ଲୋକଙ୍କୁ ଆରାମସେ କରୋନା ହୋଇପାରେ, ହେବାର ଚାନ୍ସ ଅଛି। ଆପଣ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଆମକୁ ଯାହା ଯେମିତି ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ, ହାଇଜିନ୍ ମେଣ୍ଟେନ୍ କରୁଥିଲେ, ହ୍ୟାଣ୍ଡୱାସିଂ କରୁଥିଲେ, ତ ଆମକୁ ସେଗୁଡ଼ା ପ୍ଲସ୍ ଆମକୁ ମାସ୍କ ବି ୟୁଜ୍ କରିବାକୁ ପଡ଼ିବ। କେବଳ ଭ୍ୟାକ୍ସିନ୍କୁ ନେଇ ଲୋକମାନେ ଚିନ୍ତାରେ ଥିଲେ ତାହା ନୁହେଁ, ବରଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ବିଭିନ୍ନ ସମସ୍ୟା ମଥା ଟେକି ଛିଡ଼ା ହୋଇଛି। ସବୁ କଲେଜ ସ୍କୁଲ ଏବେ ଖୋଲିଛି ଏବଂ ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ ଶିକ୍ଷକମାନେ ପାଠ ପଢ଼ାଇ ପାଠ୍ୟକ୍ରମ ସାରିବାର ନିୟମ ରହିଥିଲା। ଅନ୍ଲାଇନ୍ ଶିକ୍ଷା ପରେ ଏବେ ପୁଣି ଅଫ୍ଲାଇନ୍ ଶିକ୍ଷାର ଜୋରଦାର ପ୍ରସ୍ତୁତି ଚାଲିଛି, କିନ୍ତୁ ଯଦି କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଓଡ଼ିଶାରେ ପ୍ରଭାବ ପକାଏ ତେବେ ଏହା ପାଠ୍ୟକ୍ରମରେ ନିଶ୍ଚିତ ଭାବେ ପ୍ରଭାବ ପକାଇବ। ଯଦି ନୂତନ ଷ୍ଟ୍ରେନ୍ ପୁଣି ଓଡ଼ିଶାରେ ପ୍ରବେଶ କରେ ତାହେଲେ ସରକାର କ'ଣ ପଦକ୍ଷେପ ନେବେ ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି। ତେଣୁ ଯଦି ପୁଣି ଯଦି ଲକଡାଉନ୍ ହୋଇଯାଏ ତାହେଲେ ପୁଣି ଶିକ୍ଷାଟା ବାଧାପ୍ରାପ୍ତ ହେବ ପିଲାମାନଙ୍କର, ମାନେ ଗୋଟେ ଧାରାରେ ବର୍ତ୍ତମାନ ପଡ଼ିଯାଇଛନ୍ତି, କିନ୍ତୁ ଆମକୁ ସେ ମାନେ ଯାହା ଦରକାର ସେ ଅନୁସାରେ ପଦକ୍ଷେପ ନେବାକୁ ପଡ଼ିବ। ତେଣୁ ଶିକ୍ଷା ତ ନିଶ୍ଚୟ ବାଧାପ୍ରାପ୍ତ ହେବ ଯଦି ବନ୍ଦ ହୋଇଯାଏ ପୁଣି। ବହୁତ ଖୁସି ଲାଗୁଛି, ବିକଜ 9 ମାସ ଧରି ଘରେ ପୁରା ବୋରିଂ ହୋଇକି ରହୁଥିଲୁ, ତ କ୍ଲାସ୍ ବି ଅନ୍ଲାଇନ୍ ହେଉଥିଲା। ଅନ୍ଲାଇନ୍ ହେଲେ ବି ଆମକୁ ଏତେଟା ଇଣ୍ଟରାକ୍ସନ୍ ମିଳୁନଥିଲା ମ୍ୟାମ୍ଙ୍କର ସାର୍ଙ୍କର, ବଟ୍ ଏବେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ସବୁ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଚାଲିଛି, ଆଉ ଦେନ୍ କ୍ଲାସ୍ ବି ବଢ଼ିଆ ଚାଲିଛି। ଭାବୁଛି ଆଇ ଥିଙ୍କ୍ କରିବ, ବିକଜ ଯେହେତୁ ପିଲାମାନଙ୍କର କିଛି ଅନ୍ଲାଇନ୍ରେ ବି ଏତେ କିଛି ଜ୍ଞାନ ହେଇନି ଏପର୍ଯ୍ୟନ୍ତ, ବଟ୍ ଏବେ ବି ପୁଣି ଥରେ କରୋନା ଆସୁଛି ବୋଲି ସମସ୍ତେ କହୁଛନ୍ତି, ତ ପୁଣି ଯେମିତି ଲକଡାଉନ୍ ହେଲା କି ସଟ୍ଡାଉନ୍ ପୁଣି ହେଲା ତ ପୁଣି କ୍ଲାସ୍ ସମ୍ଭବ ନୁହଁ, ତ ବହୁତ ଅସୁବିଧା ହେବ। ଛାତ୍ରଛାତ୍ରୀମାନେ ଏବେ କଲେଜକୁ ଅଫ୍ଲାଇନ୍ ପାଠ ପଢ଼ିବାକୁ ଆସୁଛନ୍ତି ଏବଂ ସେମାନଙ୍କ ପାଇଁ ବିଶେଷ ପ୍ରକାର ସୁବିଧା ମଧ୍ୟ ରହିଛି। ହ୍ୟାଣ୍ଡୱାସ୍, ସାନିଟାଇଜର ଏବଂ ମାସ୍କ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ପ୍ରତ୍ୟେକ ଦିନ କ୍ଲାସ୍ରୁମ୍କୁ ସାନିଟାଇଜ୍ କରାଯିବା ସହିତ ସାମାଜିକ ଦୂରତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ନିଶ୍ଚିତ ଭାବରେ ମୁଁ ତ କାହିଁକି ଲାଗୁଛି ସମସ୍ତେ ଏଇ ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଆସୁଛି ଆମେ ସମସ୍ତେ ପୁଣି ଥରେ ସେଇ ଯେଉଁ ଭୟର ବାତାବରଣ ଭିତରକୁ ଫେରିଯିବା, ଯେମିତି ଭୟ କାହିଁକି ଏଇଟା ଗୋଟେ ଅଜଣା ଶତ୍ରୁ ଭିତରେ ଆମେ ଲଢ଼େଇ କରୁଥିଲେ, କିନ୍ତୁ ଥ୍ୟାଙ୍କ ଗଡ଼୍ କି ଆମେ କିଛି ୟା ବିଷୟରେ ଟୀକା ଫିକା ପାଇଯାଇଛେ ୟା ଭିତରେ। ସୋ ମୁଁ ଭାବୁଛି ସ୍ଥିତି ଆଗକୁ ସୁଧୁରିବାର ଯଦି ଦେଖାଯିବ, ଆଉ ଭୟଟା ତ ରହିବ ନିହାତି, ଯଦି ଆସିଲା ସେଇଭଳିଆ ବ୍ୟବସ୍ଥା ଆମେ କରିଛୁ, ଆମେ ବନ୍ଧ ବି ବାନ୍ଧିଛୁ, କିନ୍ତୁ ଶିକ୍ଷା ବ୍ୟବସ୍ଥାକୁ ନିହାତି ପ୍ରଭାବିତ କରିବ ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ ଯେହେତୁ କରୋନା ଦେଶ ସାରା ଆମ ଓଡ଼ିଶା ସାରା ବହୁତ ଇଏ ଯାଇଥିଲା, ସେତେବେଳେ ଅନଲାଇନ୍ କ୍ଲାସ୍ ହେଉଥିଲା ସେତେବେଳେ ଯେମିତି କି ମାନେ ନେଟୱାର୍କ ଆସୁନଥିଲା କି ଭଲସେ ଅନଲାଇନ୍ କ୍ଲାସ୍ କରିପାରୁନଥିଲେ, ଏବେ ଯେହେତୁ ଆମର ଅଫ୍ଲାଇନ୍ କ୍ଲାସ୍ ହେଉଛି ତାହେଲେ ଆମେ ସେଥିରେ ମାନେ ସାଟିସ୍ଫାଏ ଅଛୁ, ଆମେ ରହିବୁ ବି ଆମ କ୍ଲାସ୍ରେ, ଆମେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି କ୍ଲାସ୍ କରିବାକୁ ଚାହୁଁଛୁ ନା। ଅନ୍ଲାଇନ୍ରେ ଆମେ କିଛି ଭଲସେ ପଢ଼ିପାରୁନଥିଲୁ, ଏବେ ଫିଜିକାଲି ଆମେ ବହୁତ ଭଲସେ ପଢ଼ିପାରୁଛୁ, ସେଥିଲାଗି ଯେହେତୁ ଆମର ଗୋଟେ ନୂଆ ଷ୍ଟ୍ରେନ୍ ଆସୁଛି ମହାରାଷ୍ଟ୍ରରୁ, ତାକୁ ଆଖିରେ ରଖିକି ଆମେ କଟକଣା ସହିତ ଆମେ କ୍ଲାସ୍ କରିବାକୁ ଚାହୁଁଛୁ। ନିୟମ ହେଉଛି ରହିବ ଆଉ କଟକଣା ମଧ୍ୟ ରହିବ, ତା ଭିତରେ ବି ଆମେ କ୍ଲାସ୍ କରିବା ପାଇଁ ଚାହୁଁଛୁ, କାରଣ ହେଉଛି ଆମେ ଦୀର୍ଘ ଦିନର ଅନଲାଇନ୍ କ୍ଲାସ୍ରେ ଆମେ ମାନେ ବ୍ୟତବ୍ୟସ୍ତ ମାନେ ହୋଇପଡ଼ୁଛୁ, କାରଣ ହେଉଛି ଅନଲାଇନ୍ କ୍ଲାସ୍ ଗୋଟେ ସମସ୍ତ ଅଞ୍ଚଳ ପାଇଁ ସୁବିଧା ନିଏ, କାରଣ କେଉଁଠି କ'ଣ ଦେଖିବେ କେଉଁଠି ନେଟୱାର୍କ ଇସ୍ୟୁ ଥିବ, କେଉଁଠି ହେଉଛି ପିଲା ଗଛ ଉପରେ ଚଢ଼ିବେ ପାଠ ପଢ଼ିବାର ଦୃଶ୍ୟ ଆପଣ ଦେଖିଥିବେ ଅନଲାଇନ୍ରେ, ତେଣୁ ହେଉଛି ଅନଲାଇନ୍ ପାଠ ପଢ଼ିବାଟା ପ୍ରଯୁଜ୍ୟ ନୁହେଁ, ଆଉ ଆମେ ଅଫ୍ଲାଇନ୍ ଚାହୁଁଛୁ ତଥାପି ଆମେ ନୀତି ନିୟମ ମାନିବୁ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ ହେଉଛି ସାମାଜିକ ଦୂରତା ତଥା ହେଉଛି ମାସ୍କ ପରିଧାନ କରିବୁ, ଆଉ ମାନିକି ନୀତି ନିୟମ ମାନିକି ଆମେ କଲେଜରେ ବସିବା ପାଇଁ ଚାହୁଁଛୁ। ସେପଟେ ମହାମାରୀ କରୋନା ବ୍ୟବସାୟୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି, କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ନିଜ ପେଟ ପୋଷିବା ମୁସ୍କିଲ ହୋଇପଡ଼ିଥିବା ବେଳେ
सरकार चलित वर्ष राज्य बजेट्रे साधारण व्यवसायी प्रति विशेष दृष्टि देनथिबा कथा कहिछन्ति व्यवसायी महासंघर साधारण संपादक श्री सुधांशु पंडा। निश्चित निश्चित इतरे व्यापक क्षति देखा जीवो एवं व्यवसायी माने चासी माने समस्त क्षतिग्रस्त हेबे किंतु गोटे कथा होची सरकारंकर व्यवसायींकर प्रति सेतेटा फोकस रहूना व्यवसायींकर जो क्षति घटे आप देखते चाषी कथा सरकार विचार करो मैंने आर्थिक श्रेणी दुर्बल अच्छा से कथा सरकार विचार करो सरकारी कर्मचारी अच्छा से कथा सरकार विचार करु कौन सी समय दुख परितापर विषय व्यवसायी कथा के डायरेक्टली सरकार विचार करूना सरकार व्यवसायी जो भाया सामाजिक मुख्य स्रोत भागीदार हो समाज सर्वा उन्नति व्यवसाय चिंता कर सरकार उन्नति चिंता करवा दरकार देश तथा पूरा राज्य में करोनार ग्राफ तलमुआ होगा लगी हठात किसी राज्य में करोनार सेकेंड बा द्वितीय स्ट्रेन देखापी मिली तेरे ओडिशार यार प्रभाव कौन रड़शार लोक मैंने तथा साधारण जनता एवं प्रशासन यह कौन पदक्षेप नब और के सचेतन रुक देखापी बाकी रहा भुवनेश्वर कैमेरा पर्सन कृष्णा स्वप्नांजलि महांती रिपोर्ट अर्गस न्यूज़।